ଓଡ଼ିଶା ପାଇଁ ଜଣେ ଓଡ଼ିଆ ପାଇଁ ଏଭଳି ଏକ ସୁଯୋଗ ଆସିବ, ଆପଣ ଏ କଥା କେବେ ଚିନ୍ତା କରିଥିଲେ? ମୋର ମୁଁ ଟାଙ୍କୁରୁ ଉଠେ ଜଣେ ଓଡ଼ିଆ ଭାବରେ ସମାଜର ସବୁଠାରୁ ତଳେ ପଡ଼ିଥିବା ଯେଉଁ ସାନ୍ତାଳ ତାଙ୍କ ପ୍ରତିନିଧିତ୍ୱ କରି ଜଣେ ମହିଳା ଦେଶର ସାମ୍ବିଧାନିକ ପଦରେ ଆଜି ଆସୀନ ହେବା କି ଗୌରବ ଆଣିଛି। 75 ବର୍ଷ ପରେ ସମ୍ବିଧାନ ପ୍ରଣୟନ ସଭାର କଥାଟି ପ୍ରତିଫଳିତ ହୋଇଛି। ପ୍ରଥମ କହୁଛି ସ୍ୱାଭିମାନ, ଓଡ଼ିଆ ଜାତିର ଇତିହାସ, ଯେଉଁ ସମୁଦ୍ର ଇତିହାସର ଯେଉଁ ବୀରତ୍ୱର ଇତିହାସ, ସାମରିକ ପରମ୍ପରାର ଯେଉଁ ଇତିହାସ, ତାହା ଜାତୀୟ ସ୍ତରରେ ସ୍ଥାନିତ ହେଲା। ପ୍ରକୃତରେ କ'ଣ 4 ବର୍ଷ ସମୟ ଆବଶ୍ୟକ ଥିଲା ଏ ଜମି ଚୟନ ପାଇଁ, ହସ୍ତାନ୍ତର ପାଇଁ? ପିଓର କାରଖାନା ପାଇଁ 100 ଏକର ଜମି ଦିଆହେଉଛି। ଅନ୍ୟ କାରଖାନା ପାଇଁ ନେଇକରି ଆପଣ ଦେଖନ୍ତୁ, ଗୋପାଳପୁର ଆମେ ଟାଟାକୁ 1000 ଏକର ଦେଇଛି ଜମି ପଡ଼ିଛି, ବହୁ ଲୋକଙ୍କୁ 1000 ଏକର ଜମି ବାଣ୍ଟି ଦେଇଛେ। ଓଡ଼ିଆ ଜାତିର ସାମରିକ ପରମ୍ପରା ପାଇଁ 50 ଏକର ଜମି ପାଇଁ ଆମକୁ ବହୁତ ଖରାପ କହିଲା ଯେ ତାଙ୍କୁ ତ ଏତେ ଦେଉଛ, ଜାତିର କଥାଟା। ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀଙ୍କ ସହ ଆମନା ସାମ୍ନା ଶନିବାର ସନ୍ଧ୍ୟା 7:30 ରେ।